ଗୀତଟା ଅଛି କ'ଣ, ପାଦରେ ମୁଶିକିଲିନି ଅଳତା ଲଗି ମନ ହୁଏ ରାତି ଦିନ ହବାକୁ ସଜି ପବନ ପବନ ଚଗଲି ଓଢ଼ଣି ମୋର ଉଡ଼ିଯାଏ ପର ପର କିଛି ବନ୍ଧ ବାବୁ ଆଉ ଥରେ ଆଁ କଲୁ କଣ ଖାଇଲା ଅଳ୍ପ ଲାଗି କଣ ଦେଲୁ ହଜମଲା ନା ନା ଏତେ ବଡ଼ଟା କଲୁ ଗୋଟେ ତଳୁ ନ କରିକି ହଁ ପରା ରଙ୍ଗ ଲଗଉଛୁ ନା ଗୋଡ଼ରେ ମାନେ କଲର୍ ଦଉଛୁ ପ୍ରଥମେ ଲାଇନିଂ ଦିଆହଉଛି ତାପରେ ପୁଣି ଭଲସେ କଲର୍ ଫଲର୍ ଦେଇକି ମତେ ଲାଗିଲା କଲର୍ ଦଉଛୁ ଯେମିତି ମାନେ କାନ୍ଥରେ ଇଏ ମାନେ କେତେ ଉପରକୁ ଟେକିଦେଲା ସଜ ହଉଛି ଦେଖ ଏମିତି ରଙ୍ଗ ଲଗେଇ ଦଉଥିବ ମତେ ମୁଁ ଆସି କେତେ ଦିନ ନା ନା ନୂଆ ବୋଉ ମାନେ ମାଛ ଆଇଲା ହାଟରୁ ମୋ ବାପା ଯାଇକି ମାଛ ଆଇଲା ହଁ ଏଇଟା ହଁ ନୂଆ ବୋଉ ଗୋଟାଏ ଦିନ ଗୋଟାଏ ଦିନ ନୂଆ ବୋଉ ଡାକି ମୋ ନିଜ ଦିଦି ବାହା ହେଇଛି କନିଆଟା କରା ବସ ଯାକ ଗାଁ କନିଆ ସିଙ୍ଗାଣି ନାକି ଭଳିଆ ହଉଛି ଠିକ ଜଗ ବାହାଘର ଡାକିଦେବ ଆଜି ତୁ କଣ ଖାଇବୁ କହିଲୁ ଭଲ ପାଉ ମୁଁ ଆଇଟମ୍ କରିଥିଲି ମୋ ଦିଦି ବାହାଘର ହେଇଥିଲା ବୁଝିବ କି ମୁଁ ତା ସହିତ ପଳାଇ ଖାଇବା ପାଇଁ ଆସିବି ଦେଖ କେମିତି ସଜ ହଉଛି ଫାଇନାଲ କଣ କଣ ହେଲା ମାରିଲା କେତେବେଳେ ମାରିକି ପଳେଇଲା ମୁଁ ଦେଖିନି ନହେଲେ ଶୋଧିଥାନ୍ତା ଜାଣିଛୁ ନା ମାରିକି ଗଲା ହଉ ସେ ଆସୁ ଆସୁ ସୁଜେଇ ଦେବା ହଉ ଆସୁ ତୁ କଣ କରୁଥିଲୁ ତୁ ନେଲପଲିସ ସରିଗଲା ଚାଲିଛି ଆମର ବ୍ଲଗ ଚାଲିଛି ଦେଖ ଆସିଥିଲା
थैंक यू आम हिरोइन को मत अलता एत सुंदर लगे थी आज कुमार पूर्णिमा ओषार से ओषा कर गरी पड़ी गरी श्रेणी।